ପ୍ରଦ୍ୟୁମ୍ନ କୁମାର ସାହୁ ଯିଏ ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ, ସେ ଏଠି ମୋତେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି, ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି। ମାନେ ସେ ଡାକୁଛନ୍ତି ଏମିତି ରୁମକୁ ଫୋନରେ। ସେ ଡ୍ୟୁଟି ଥିଲାବେଳେ ଏମିତି ଗାଳି ଗୁଲଜ ବହୁତ କରନ୍ତି। କୋଉଠି ନୁହେଁ, ସେ ମୋତେ ମୋତେ ଡାକନ୍ତି ସେମିତି। ସେ ଜଣେ ଡାକ୍ତର ନୁହନ୍ତି ଆଜ୍ଞା, ସେ ଜଣେ ଯୌନଲୋଭୀ ରାକ୍ଷସ। ସେ ମୋତେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ବାଧ୍ୟ କରୁଛନ୍ତି। ମୁଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିଦେବାରୁ ସେ ମୋତେ ବଳାତ୍କାର କରିଦେବ ବୋଲି ଧମକ ଦେଉଛନ୍ତି, ଆଉ ମୁଁ ତାଙ୍କୁ ଦେହ ସୁଖ ନଦେଲେ ସେ ମୋତେ ଜୀବନରୁ ମାରିଦେବ ବୋଲି ଧମକ ଦେଉଛନ୍ତି। ନିଜେ ଆପଣମାନେ ଟିକେ ଶୁଣି ନିଅନ୍ତୁ ଏ ଯୁବତୀ ଜଣକ କ'ଣ କହୁଛନ୍ତି। ପ୍ରଦ୍ୟୁମ୍ନ କୁମାର ସାହୁ ଯିଏ ଅଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ, ସେ ଏଠି ମୋତେ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି, ଧମକ ଦେଖାଉଛନ୍ତି ଆଉ ଟ୍ରାଫିକିଂ କରୁଛନ୍ତି। ମାନେ ସେ ଡାକୁଛନ୍ତି ଏମିତି ରୁମକୁ ଫୋନରେ। ସେ ଡ୍ୟୁଟି ଥିଲାବେଳେ ଏମିତି ଗାଳି ଗୁଲଜ ବହୁତ କରନ୍ତି। କୋଉଠି ନୁହେଁ, ସେ ମୋତେ ମୋତେ ଡାକନ୍ତି ସେମିତି। ହଁ ଆଜ୍ଞା, ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏ ଯୁବତୀ ଜଣକ। ଯୁବତୀଙ୍କ ଅଭିଯୋଗ ଅନୁସାରେ ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କୁ ଜଣେ ଡାକ୍ତର ବାରମ୍ବାର ବାଧ୍ୟ କରୁଛନ୍ତି। ତାଙ୍କୁ ଦେହ ସୁଖ ନଦେଲେ ଜୀବନରୁ ମାରିଦେବାକୁ ଡାକ୍ତର ଜଣକ ଧମକ ଦେଉଛନ୍ତି। ଏ ନେଇ ଯୁବତୀ ଜଣକ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଯୁବତୀଙ୍କୁ କେବେ ନ୍ୟାୟ ମିଳୁଛି ଆଉ ପୋଲିସ କେବେ ସେହି ଡାକ୍ତରଙ୍କୁ ଆରେଷ୍ଟ କରୁଛି। ତେବେ ଏହିପରି ହଇରାଣ କରୁଥିବା ଡାକ୍ତରମାନଙ୍କୁ କି ଦଣ୍ଡ ମିଳିବା ଦରକାର, ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।